ରଣବୀର ତାରାକୁ କହୁଛନ୍ତି ସବୁ ଲଭ୍ ଷ୍ଟୋରିକୁ ବଦଳାଇବା ପାଇଁ କେହି ନା କେହି ଜଣେ ନିଶ୍ଚୟ ଥାଏ। ତାପରେ ତାରା କହୁଛନ୍ତି ହେଲେ ଆମ ଲଭ୍ ଷ୍ଟୋରି ସବୁ କାହାଣୀଠାରୁ ଭିନ୍ନ। ଆମ ଯୋଡ଼ି ଆମେ ନୁହଁ ବରଂ ଭଗବାନ ବନେଇଛନ୍ତି। ସେଇଥିପାଇଁ ତ ମୃତ୍ୟୁ ବି ଆସିକି ଭଲ ପାଇବାର ହାର ମାନି ଯାଇଛି। ହେଲେ ରଣବୀର ମୋତେ ଏମିତି ଲାଗୁଛି ଯେମିତି ତମେ ତରୁଣ ଆଉ ମୋ ଲଭ୍କୁ ଜମାରେ ପସନ୍ଦ କରୁନ। ଆକ୍ଚୁଆଲି ତମ ମନରେ କ'ଣ ଚାଲିଛି? ରଣବୀର କହୁଛନ୍ତି ମୋ ମନରେ ଯାହା ଚାଲିଛି ମୁଁ ତାହେଲେ କହିଦିଏ। ଗୋଟେ ମିନିଟ୍ରେ ତମ ସମ୍ପର୍କ ଭାଙ୍ଗିଯିବ। ତାରା କହୁଛନ୍ତି ରଣବୀର ମୁଁ ତୁମକୁ ରଣବୀର କହୁଛନ୍ତି ତାରା କ'ଣ ହେଲା ତାରା? ସେଥିରେ ଠିକ୍ ପ୍ରେମ ଆରମ୍ଭ କରିବା ପୂର୍ବରୁ ତରୁଣ ପହଞ୍ଚି ସରିଲେ। ତରୁଣ ପଚାରୁଛନ୍ତି ତାରାକୁ ତାରା କ'ଣ ହେଇଛି? କ'ଣ ହେଲା ତାରା? ତାରା କହୁଛନ୍ତି ଆଖିରେ କ'ଣ ଗୋଟେ ପଡ଼ିଗଲା। ଆଉ ରଣବୀର କହୁଛନ୍ତି ଦେଖୁଥିଲି ଆଉ କିଛି ନୁହେଁ।